नमस्कार कोरोना संपर्कित बड़ खबर सह अर्गसर बिग ब्रेकिंग को स्वागत करछी चिन्मयी। जदि आज देखा आज पॉजिटिव संख्या सर्वाधिक रही राज्य में 1833 पॉजिटिव नुआ चिन्हट होती स्थानीय संक्रमण से रही 715 क्वारंटीन सेन्टर 1118 पॉजिटिव नुआ चिन्हट होती। तेज सबुठ गुरुत्वपूर्ण कथा हो गंजाम को टपिची खोर्धा किसी दिन हम जो आप गंजाम संक्रमित संख्या देखुले सबुले सर्वाधिक रही सबुठ राज्य गंजाम ही संक्रमण संक्रमण संख्या अधिक आसुला किंतु आज जहाँ आसुची जे वर्तमान सूचना खोर्धार ही सबुठ अधिक पॉजिटिव चिन्हट होती। खोर्धार संक्रमण संख्या बढ़ुची खोर्धार रही 298 और गंजाम रु रही 279 तेब गंजाम को बर्तमान खोर्धा टपिची और खोर्धार स्थित अणातला कि खोर्धा कथा जो कहुए आप जानते खोर्धार जतेक संक्रमित पॉजिटिव प्रत्येक दिन चिन्हट हूँ से 70% 70 भाग जदि देखा केवल राजधानी भुवनेश्वर ही चिन्हट हूँ आउ बाकी सब अन्य स्थान मानक अंचल आसती सबुठ बड़ गुरुत्वपूर्ण कथा हो बर्तमान गंजाम को खोर्धा टपिची पॉजिटिव अधिक चिन्हट होती। सबुठ भयंकर कथा हो बर्तमान आश्चर्य कथा हो वास्तविक भाव में भुवनेश्वर के रही आउ किसी समय पर जनापड़ब सबुदिन भाई आज अपराह्नपड़ब भुवनेश्वर से केते रही किंतु बड़ कथा हो भुवनेश्वर खोर्धार संक्रमित संख्या बढ़ुची बा आज गंजाम को टपिच खोर्धा संपर्कित अधिक आलोचना मो सहित जोड़े आम प्रतिनिधि प्रदीप्त महापात्र जोड़े प्रदीप्त जानवा को चाहिए जो भी भाव में भुवनेश्वर खोर्धा कथा कहुच खोर्धार आज सबुठ अधिक संक्रमित चिन्हट होती। जदि वास्तविक भाव में देखा बा किसी दिन हम लॉकडाउन चली सटडाउन चली सप्ताह तो सटडाउन हो खोर्धा को कटक जाजपुर कथा कहवा राउरकेला जमी गंजाम ए सब जिला गुड़िक सरकार अधिक फोकस करुले अधिक ये कटक लागू होता गाइडलाइन जारी होता किंतु संक्रमण संख्या बढ़िबार संक्रमित बढ़िबार कारण कौन होते पारे कौटी असुविधा रहा कहीं संक्रमित बढ़ुंट गंजाम कथा जो कह गंजाम स्थिति बर्तमान जदि नियंत्रण को आसूरी गंजाम स्थिति जदि देखा किसी दिन पूर्व जो भाई भाव में गंजाम प्रत्येक दिन आप जानते सर्वाधिक संक्रमित आसुले किंतु आज खोर्धारू आसुच्च प्रदीप्त जानवाक चाहिए जे बर्तमान सरकार एत सब स्टेप नौ गाइडलाइन जारी कर लॉकडाउन सटडाउन चली सप्ताह तो सटडाउन चली भितर आज खोर्धारू सर्वाधिक पॉजिटिव चिन्हट होती कौन कारण होता पारे कौटी त्रुटि रही निश्चित भाव चिन्मयी आप जहाँ कहले आज वर्तमान सुधा जो गोटे दिन में सर्वाधिक पॉजिटिव चिन्हट होती संख्या आज जहाँ रही 1833 अर्थात निहाती भाव चिंताजनक संख्या एवं जहाँ कहुच्च जेहेतु ता सहित सांपल गत 24 घंटा भितर 16055 सांपल टेस्ट होती संख्या वृद्धि पाई जो पॉजिटिव संख्या किंतु ये मुख्य प्रसंग रही जो जो अंचल अधिक संख्या पॉजिटिव आसुंच चिन्हट हो अंचल गुड़ी कंटेनमेंट किंतु तथापि जो लोकल संक्रमण बा लोकल केस कथा जी आम नजर पक लोकल केस आज 715 लोकल कंटाक्ट आज चिन्हट होती अर्थात जो स्थानीय संक्रमण द्वारा 715 जन पॉजिटिव भाव चिन्हट होती एवं गंजाम आगुरी चिंता बढ़ाऊ एवं खोर्धा जिला मुख्य चिंतार विषय कारण आज गंजाम जिला को खोर्धा टपी जाइए अर्थात गंजाम जिलार 279 पॉजिटिव चिन्हट होता बेले खोर्धार 298 पॉजिटिव चिन्हट होती सहित सुंदरगढ़ रायगढ़ यही जिला गुड़िकनेक मात्र चिंता बढ़े कारण रायगढ़ 152 और सुंदरगढ़ में 110 पॉजिटिव चिन्हट है वर्तमान सुधा और मृत्यु संख्या सबुठ अधिक वर्तमान चिंतार कारण कारण प्रतिदिन 9 जन 10 जन मृत्यु होता बेले आज 12 जन मृत्यु होती केवल गंजाम जिलूर ही 3 जन मृत्यु होपटे सुंदरगढ़ जिलूर तीन जन मृत्यु आपण जो कथा कहते जे कौटी त्रुटि रोचे त्रुटि निहाती भाव में कारण गत काली जो प्रदीप्त महापात्र जी अच्छा अतिरिक्त सचिव जी अच्छा वर्तमान सीए गंजाम जिला गस्त करते सेठारे अनेक अभियोग आसीला जोपाई कि जो चिकित्सा नहीं कि विशेषकर जो गुरुतर रोगी जो मैंने रोचे जो मानक जीवन प्रति अधिक विपद रोचे चिकित्सार अवहेला नहीं कि विभिन्न अभियोग आसाला से असंतोष प्रकाश करते गंजाम जिले विशेषकर सहित जो
ଯେଉଁ ଗର୍ଭବତୀ ଯେଉଁ ମହିଳାମାନେ ଅଛନ୍ତି ସେମାନେ ଯଦି ପଜିଟିଭ୍ ଚିହ୍ନଟ ହେଉଛନ୍ତି ତାଙ୍କର କିପରି ଭାବେ ଚିକିତ୍ସା କରାଯିବ ସେଥିପାଇଁ ମଧ୍ୟ 20 ଶଯ୍ୟାର ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ ଯେଉଁ ଡାକ୍ତରଖାନାରେ ବିଶେଷ ଭାବରେ ଯେଉଁ ପରିମଳ ବ୍ୟବସ୍ଥା ନେଇକି ମଧ୍ୟ ସେ ମତାମତ ନେଇଛନ୍ତି। ସେହିପରି ଭାବେ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲାରେ ବିଶେଷ କରି ଯେତେବେଳେ ପଜିଟିଭ୍ ସାମ୍ନାକୁ ଆସୁଛନ୍ତି ଅଧିକାଂଶ ସେଠାରେ ଅଧାରୁ ଅଧିକ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ହିଁ ଚିହ୍ନଟ ହେଉଛନ୍ତି ଏବଂ ବିଶେଷ କରି ଯେଉଁଠୁ ବି ଚିହ୍ନଟ ହେଉଛନ୍ତି ବିଶେଷ କରି ଯେଉଁ ବସ୍ତି ଅଞ୍ଚଳଗୁଡ଼ିକ ରହିଛି ସେ ବସ୍ତି ଅଞ୍ଚଳଗୁଡ଼ିକରେ ଯେହେତୁ ଯେଉଁ ପରିମାଣରେ ଯେଉଁ ସଚେତନତା ରହିବା କଥା ଲୋକମାନଙ୍କ ଭିତରେ ସରକାର ମଧ୍ୟ BMC ପକ୍ଷରୁ ମଧ୍ୟ ଯେଉଁପରି ଭାବେ ସଚେତନ କରିବା କଥା ଲୋକଙ୍କୁ ସେତିକି ମଧ୍ୟ ସଚେତନତା ନାହିଁ। ସେଥିପାଇଁ ବସ୍ତି ଅଞ୍ଚଳରେ ପ୍ରତିଦିନ ପୁଳାପୁଳା ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ପ୍ରାୟ ଏମିତି କୌଣସି ବର୍ତ୍ତମାନ ଭୁବନେଶ୍ୱରରେ ବସ୍ତି ନାହିଁ ଯେଉଁଠିକି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି ଏବଂ ଆଜି ତାହା ତ କେଉଁ ବସ୍ତିରୁ କେତେ ପୁଣି ଅଧିକ ବଢ଼ିଛନ୍ତି ତାହା ତ ସନ୍ଧ୍ୟାବେଳେ ଜଣାପଡ଼ିବ କିନ୍ତୁ ଯେତେବେଳେ BMC ତଥ୍ୟ ଦେବ କିନ୍ତୁ ବର୍ତ୍ତମାନ ମୁଖ୍ୟ ବିଷୟ ରହୁଛି ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ୁଛି ତାକୁ କିପରି ଭାବେ ସରକାର ଧ୍ୟାନ ଦେବେ କାରଣ ଯେଉଁମାନେ ବି ଗୁରୁତର ରୋଗୀ ରହିଛନ୍ତି ବିଶେଷ କରି ଯେଉଁମାନଙ୍କର କୋମୋର୍ବିଡିଟିଜ୍ ରହିଛି ଅର୍ଥାତ୍ ଅନ୍ୟାନ୍ୟ ଯଦି ଦେଖିବା ପ୍ରତ୍ୟେକ ଦିନ ଆମେ କିଛି ଦିନ ହେବ ଦେଖୁଥିଲେ ଯେ ପୂର୍ବରୁ 10 ଜଣ ଲେଖାଏଁ ଯେତେବେଳେ ମୃତ୍ୟୁବରଣ କରୁଥିଲେ କିନ୍ତୁ ଆଜି 12 ବା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। କଥା ଆସୁଛି ଯେ ମୃତ୍ୟୁ ସଂଖ୍ୟାକୁ କେମିତି ରୋକାଯାଇ ପାରିବ ବା କିଭଳି ଲୋକମାନଙ୍କ ଜୀବନ ରକ୍ଷା କରାଯାଇପାରିବ କିନ୍ତୁ ପ୍ରଦୀପ୍ତ ଏଇଠି ଗୋଟିଏ କଥାକୁ ଆସିବି ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ କଥା କୁହାଯାଉଛି ବାସ୍ତବିକ ସରକାର ଠିକ୍ ଭାବରେ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି ନା କେବଳ ଗୋଟେ ମିଛ ସୂଚନା ଦିଆଯାଉଛି କାରଣ କଣ୍ଟାକ୍ଟ ଟ୍ରେସିଂ ଯଦିଓ ଠିକ୍ ଭାବରେ କରାଯାଏ ହୁଏତ ସଂକ୍ରମଣକୁ ରୋକି ହୋଇପାରନ୍ତା। ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ ଯେ କଣ୍ଟାକ୍ଟ ଟ୍ରେସିଂରେ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଦେଖିବାକୁ ଅବହେଳା ବୋଲି କୁହାଯାଇପାରିବ କାରଣ ବର୍ତ୍ତମାନ ଯେହେତୁ ଅନ୍ଲକ୍ 3 ଲାଗୁ ହୋଇଗଲାଣି ଯେଉଁ ଲୋକମାନେ ଦୋକାନ ବଜାର ଖୋଲିଗଲାଣି କିଛିଟା ସ୍ୱାଭାବିକ ହୋଇଗଲାଣି ମଧ୍ୟ ଜୀବନଯାତ୍ରା ମଧ୍ୟ ତେଣୁ ତାକୁ ଦୃଷ୍ଟିରେ ରଖିକି ଯେଉଁ ଅଞ୍ଚଳରୁ ପଜିଟିଭ୍ ଚିହ୍ନଟ ହେଉଛନ୍ତି ଯେଉଁଠି ସଂକ୍ରମିତ ଅଧିକ ରହିଛନ୍ତି ତାକୁ କଡ଼ାକଡ଼ି ଭାବେ କଣ୍ଟେନମେଣ୍ଟ ପାଳନ କରାଯାଉଛି କି ନାହିଁ ଏବଂ ସେହି ଅଞ୍ଚଳରୁ ସଂକ୍ରମିତ ଯେଉଁମାନେ ବ୍ୟକ୍ତି ଅଛନ୍ତି ସେମାନେ ଅନ୍ୟ କାହା ସହିତ ମିଶୁନାହାନ୍ତି ତ ତା ଉପରେ ମଧ୍ୟ ସରକାର ନଜର ରଖିବାର ଆବଶ୍ୟକତା ରହିଛି ନହେଲେ ଏମିତି ହୁ ହେଇ ସଂକ୍ରମଣ ବଢ଼ି ଚାଲିଥିବ ଏବଂ ଯାହା ଆଶଙ୍କା କରାଯାଉଛି ଯାହା ସରକାରଙ୍କ ଯେଉଁ ବୈଷୟିକ ମୁଖପାତ୍ର ଅଛନ୍ତି ସିଏ ମଧ୍ୟ ଆଶଙ୍କା କରିଛନ୍ତି ଯେ ଏହି ମାସ କେବଳ ଅଗଷ୍ଟ ମାସରେ 50,000 ସଂକ୍ରମିତ ଆମ ରାଜ୍ୟରୁ ହେବେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ପାଖାପାଖି 200 ହେବେ କେବଳ ଏହି ମାସରୁ ହିଁ ଏବଂ ଯଦି ଆମେ ଆଉ ଗୋଟିଏ ଚିନ୍ତାଜନକ ତଥ୍ୟ ବର୍ତ୍ତମାନ ସୁଦ୍ଧା 10,000ରୁ ଉର୍ଦ୍ଧ୍ୱ ପଜିଟିଭ୍ କେବଳ ଏଇ ଅଗଷ୍ଟ 1ରୁ 7 ତାରିଖ ଯାହା ଆଜି ସୁଦ୍ଧା 7 ଦିନ ଭିତରେ ହିଁ 10,000ରୁ ଉର୍ଦ୍ଧ୍ୱ ପଜିଟିଭ୍ ବ୍ୟକ୍ତି ଚିହ୍ନଟ ହେଲେଣି ତେଣୁ ଯେଉଁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ତାକୁ ଯଦି କଡ଼ାକଡ଼ି ଭାବେ ନ କରାଯିବ ଯେମିତିକି ଲକଡାଉନ୍ ଆରମ୍ଭ ହେଲା ଯେଉଁ ସମୟରେ ଯେମିତି ସର୍ଭେଲାନ୍ସ ଚାଲିଥିଲା ଘର ଘର ବୁଲି କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା ବା ଯିଏ ସଂକ୍ରମିତ ହୋଇଛନ୍ତି ତାଙ୍କ ସିଏ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି ସେ ନେଇକି ବିଭିନ୍ନ ପଦକ୍ଷେପ ନିଆଯାଉଥିଲା ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାହା ବର୍ତ୍ତମାନ ବୋଧେ ନିହାତି ଭାବରେ ଜଟିଳତ ହୋଇଛି କାରଣ ସଂଖ୍ୟା ବୃଦ୍ଧି ପାଇଛି ସେହି ତୁଳନାରେ କଣ୍ଟାକ୍ଟ ଟ୍ରେସିଂ ଯେତିକି କଡ଼ାକଡ଼ି ହେବା କଥା ସେତିକି ହୋଇପାରୁନାହିଁ ସେଥିପାଇଁ ହୁଏତ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି କିନ୍ତୁ ଏଇ ଯେଉଁ ସଂକ୍ରମଣକୁ ବୃଦ୍ଧି ରୋକିବା ପାଇଁ ହେଲେ ନିହାତି ଭାବରେ ସରକାରୀ ଯେଉଁ ସରକାର ଯେଉଁ ନିୟମ କରିଛନ୍ତି ନିଜେ ଯେଉଁ ସରକାର ନିୟମ କରିଛନ୍ତି ତାକୁ ସଠିକ୍ ଭାବେ ପାଳନ ହେଉଛି ନା ନାହିଁ ତୃଣମୂଳ ସ୍ତରରେ ତାହା ଗାଁ ହେଉ ସହର ହେଉ ବା କୌଣସି ବସ୍ତି ଅଞ୍ଚଳ ହେଉ ସବୁ ଜାଗାରେ ଦେଖାଯାଉଛି ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଯଦିଓ ଫାଷ୍ଟ କେସ୍ 15 ମାର୍ଚ୍ଚରେ ଚିହ୍ନଟ କରାଯାଇଥିଲା କିନ୍ତୁ ତାପରେ ଆପଣ 96 ଦିନ ଭିତରେ ବା 21 ଜୁନ୍ ଭିତରେ ଆମକୁ 5,000 ସଂକ୍ରମଣ ଚିହ୍ନଟ ହୋଇଥିଲେ କିନ୍ତୁ ତାପରେ ଯଦି ଦେଖିବା ଜୁଲାଇ କଥା କହିବା ଏବଂ ଅଗଷ୍ଟର କଥା କହିବା ଜୁଲାଇରେ ଯେଉଁଭଳି ଭାବରେ ସ୍ଥିତି ଅଣାୟତ ହୋଇଥିଲା କିନ୍ତୁ କୁହାଯାଉଥିଲା ଅଗଷ୍ଟ ମଧ୍ୟ ଆହୁରି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ କିନ୍ତୁ ବାସ୍ତବିକ ଅଗଷ୍ଟ 1ରୁ 7 ଦିନ ବା 7 ଦିନ ଭିତରେ ଜଣାପଡ଼ିଗଲାଣି ଯେ କେଉଁଭଳି ଭାବରେ ଅଗଷ୍ଟରେ ମଧ୍ୟ ଆହୁରି କିଛି ଦିନ ଭିତରେ ସ୍ଥିତି କେଉଁଭଳି ଭୟଙ୍କର ହେବ। ନିଶ୍ଚିତ ଭାବରେ ଚିନ୍ମୟ ଆପଣ ଯେଉଁ କଥା କହିଲେ ଯେ ଏଇ ଅଗଷ୍ଟ ମାସରେ ଯଦି 7 ଦିନ ଭିତରେ 10,000ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ ହେଲେଣି ଆହୁରି 3 ସପ୍ତାହ ବାକି ରହିଛି ଅଗଷ୍ଟ ମାସର ଏହି 3 ସପ୍ତାହ ଅତି ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସରକାର ବର୍ତ୍ତମାନରୁ ହିଁ ଯଦି ସଜାଗ ନ ହେବେ ଯଦି ସରକାର ବର୍ତ୍ତମାନରୁ ହିଁ ଯେଉଁ କଣ୍ଟାକ୍ଟ ଟ୍ରେସିଂ ଠାରୁ ଆରମ୍ଭ କରିକି କଣ୍ଟେନମେଣ୍ଟ ଏବଂ ଯାହା ତାଙ୍କର ନିୟମ ରହିଛି ଟେଷ୍ଟିଂ ଟ୍ରେସିଂ ଟ୍ରିଟମେଣ୍ଟ ଯେଉଁ ପଦ୍ଧତି ରହିଛି ତାକୁ ଯଦି କଡ଼ାକଡ଼ି ପାଳନ ନ ହେବ ଏବଂ ଯେମିତିକି ପ୍ରଦୀପ୍ତ ମହାପାତ୍ର ମଧ୍ୟ ଗଞ୍ଜାମ ଯାଇଥିଲେ ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି
ଅଛନ୍ତି। ଆମେ ସୁନ୍ଦରଗଡ଼ କଥା କହିବା, ଖୋର୍ଦ୍ଧା କଥା କହିବା, ଗଞ୍ଜାମ, ତା ସହିତ ଗଜପତି ଏବଂ ରାୟଗଡ଼ା ଜିଲ୍ଲା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଇ ଜିଲ୍ଲାଗୁଡ଼ିକରେ କିପରି ଭାବେ ଅଧିକ ସଂଖ୍ୟାରେ କଣ୍ଟାକ୍ଟ ଟ୍ରେସିଂ କରାଯିବ, ଟେଷ୍ଟିଂକୁ ମଧ୍ୟ ବୃଦ୍ଧି କରାଯିବ, ଯେମିତିକି ଏଇ ଆଉ ସଂକ୍ରମିତ ହେବେ ନାହିଁ ଏବଂ ଯେଉଁମାନେ ବି ସଂକ୍ରମିତ ହେଉଛନ୍ତି ତାଙ୍କୁ କଡ଼ାକଡ଼ି ଭାବେ ସେମାନେ ହୋମ୍ ଆଇସୋଲେସନ୍ରେ ରୁହନ୍ତୁ ବା ଯେଉଁ କୋଭିଡ୍ ହସ୍ପିଟାଲ ରହିଛି ସେଠାରେ ରହୁଛନ୍ତି, ସେମାନେ କିପରି ଭାବେ ଅନ୍ୟ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିବେ ନାହିଁ ବା ସେମାନେ ଯାହା ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ତାଙ୍କ ଟେଷ୍ଟିଂ କରାଯାଇ କୋଭିଡ୍ ହସ୍ପିଟାଲକୁ ଟ୍ରାନ୍ସଫର୍ ନ କରାଗଲେ ସଂକ୍ରମଣ ଆହୁରି ଭୟଙ୍କର ହେବାର ସମ୍ଭାବନା ରହିଛି। ଚିନ୍ମୟ, କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହିଁବି ଏଠି, ଯେ ବାସ୍ତବିକ ଭାବରେ ଆମେ ଦେଖୁଥିଲେ ଯେତେବେଳେ କରୋନା ପ୍ରଥମ କେସ୍ ଚିହ୍ନଟ ହୋଇଥିଲା ତାପରେ ସରକାର ଯେତିକି ଗୁରୁତ୍ୱ ଦେଉଥିଲେ, କଣ୍ଟାକ୍ଟ ଟ୍ରେସିଂ ଯେଉଁ ହିସାବରେ ଚାଲିଥିଲା ବା ଯେଉଁଭଳି ଭାବରେ ଚିକିତ୍ସାକୁ ଗୁରୁତ୍ୱ ଦେଉଥିଲେ ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ କଥା ଯଦି କହିବା ଠିକ୍ ଭାବରେ ପରିଚାଳନା କରାଯାଉଥିଲା ବା ଯଦି କୌଣସି ରୋଗୀ କିମ୍ବା ଅନ୍ୟ କେହି କଣ୍ଟାକ୍ଟ କରୁଥିଲେ ତାଙ୍କୁ ଠିକ୍ ଭାବରେ ସେ ଯାହା ଚାହୁଁଥିଲେ ସୂଚନା ମଧ୍ୟ ମିଳିପାରୁଥିଲା, କିନ୍ତୁ ସବୁ ଜାଗାରେ ଦେଖିବା ବର୍ତ୍ତମାନ ଅବହେଳା ଦେଖାଯାଉଛି ଏବଂ ବର୍ତ୍ତମାନ ସ୍ଥିତିରେ ଖୋର୍ଦ୍ଧାର ସ୍ଥିତି ମଧ୍ୟ ଅଣାୟତ ହେବାକୁ ବସିଲାଣି ବା ଗଞ୍ଜାମରୁ ଖୋର୍ଦ୍ଧା ସ୍ଥିତି ବଳିଗଲାଣି, ଆଉ ସରକାରଙ୍କ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି? କାରଣ ଅଗଷ୍ଟ ଯେଉଁ କଥା କୁହାଯାଉଛି, ଅଗଷ୍ଟରେ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ ଏବଂ 7 ତାରିଖ ଭିତରେ ଆମେ ଦେଖିସାରିଲେଣି ଯେ ବାସ୍ତବିକ ଘଟଣା କିଭଳି ରହିଛି, ପରିସ୍ଥିତି କ'ଣ ହେଲାଣି, ଆଉ କିଛି ଦିନ ବା ଆଉ ବାକି ଦିନଗୁଡ଼ିକ ମଧ୍ୟ ରହିଛି, 23 ଦିନ ରହିଲାଣି, 23 ଦିନ ଭିତରେ ଆହୁରି ସ୍ଥିତି ଭୟଙ୍କର ହେବ କି? ନିଶ୍ଚିତ ଭାବରେ ଯେଉଁ ଆଉ ବାକି 23 ଦିନ ରହିଛି ତାହା ଅତି ଗୁରୁତ୍ୱ ରଖୁଛି ବର୍ତ୍ତମାନ, ଏବଂ ବିଶେଷ ଭାବରେ ଯେହେତୁ ଯେଉଁ କୋଭିଡ଼ ଯୋଦ୍ଧା ବା ଡାକ୍ତରମାନେ ମଧ୍ୟ ଅନେକ ଡାକ୍ତର ନର୍ସମାନେ ମଧ୍ୟ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତେଣୁ ଚିକିତ୍ସାରେ ନିହାତି ଭାବରେ ବାଧା ଉପୁଜୁଥିବ ଏବଂ ବିଶେଷ ଭାବରେ ଯଦି ଦେଖିବା ଆମେ ଯେଉଁଠୁ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟ ପରିଚାଳନା ପାଇଁ ନିର୍ଦ୍ଦେଶ ଯାଏ ଲୋକସେବା ଭବନରେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି ସେଠାରେ ମଧ୍ୟ ପାଖାପାଖି 10 ଜଣ ଯେଉଁ ଅଫିସର ଏବଂ ଅନ୍ୟ ଷ୍ଟାଫ୍ଙ୍କୁ ମିଶାଇ 10 ଜଣ ପଜିଟିଭ୍ ହୋଇଛନ୍ତି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତା ବଢ଼ଉଛି ଯେ ଏଇ ଅଗଷ୍ଟ ମାସରେ ସ୍ଥିତି କ'ଣ ହେବ ଏବଂ ଏହାକୁ କିପରି ଭାବେ କଣ୍ଟ୍ରୋଲ କରାଯିବ, ସେଥିନେଇକି ଗୋଟେ ପ୍ରକାର ଯେଉଁ ସରକାର ମଧ୍ୟ ତତ୍ପର ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ, କାରଣ ବର୍ତ୍ତମାନ ଯଦି ଏଇ ଗୋଟେ ସପ୍ତାହରେ 10,000 ହେଲାଣି, ଆଗକୁ ଆଉ ସ୍ଥିତି କ'ଣ ହେବ, ଆଉ 3 ସପ୍ତାହରେ ଆହୁରି ସଂଖ୍ୟା ବୃଦ୍ଧି ପାଇବ କି, ତେଣୁ ଯେଉଁ ଟେଷ୍ଟିଂ ସଂଖ୍ୟା ରହିଛି ତାକୁ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ରହିଛି, ବିଭିନ୍ନ ସମୟରେ ସେ ନେଇ ଦାବି ମଧ୍ୟ ହେଉଛି ଏବଂ ଯେଉଁମାନେ ଗୁରୁତ୍ୱ ରିପୋର୍ଟ ଯାହା ରହିଛି ରିପୋର୍ଟ କହୁଛି ଯେ ଗଞ୍ଜାମରୁ ବର୍ତ୍ତମାନ ଖୋର୍ଦ୍ଧାର ସ୍ଥିତି ଭୟଙ୍କର ହେବାକୁ ଲାଗିଲାଣି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଗଞ୍ଜାମରେ ସ୍ଥିତି ଅଣାୟତ ରହିଥିଲା ବର୍ତ୍ତମାନ ଖୋର୍ଦ୍ଧାକୁ ଆସୁଛି ବା ଖୋର୍ଦ୍ଧା ଜିଲ୍ଲା ଅଧିକ ସଂକ୍ରମଣ ଖୋର୍ଦ୍ଧା ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱର କଥା ଯଦି କହିବା ରାଜଧାନୀ କଥା କହିବା ତେବେ ଖୋର୍ଦ୍ଧା ଜିଲ୍ଲାରେ ରାଜଧାନୀରେ ପ୍ରତ୍ୟେକ ଦିନ 70 ଭାଗ ହିଁ ସଂକ୍ରମିତ ଚିହ୍ନଟ ହୋଇଥାନ୍ତି, ତେବେ କେତେ ରହିଛନ୍ତି ଭୁବନେଶ୍ୱରରେ ସଂକ୍ରମଣଙ୍କ ସଂଖ୍ୟା କେତେ ରହିଛି ଆଉ କିଛି ସମୟ ପରେ ବା ଅପରାହ୍ନରେ ଯେତେବେଳେ ବିଏମ୍ସି ପକ୍ଷରୁ ରିପୋର୍ଟ ଦିଆଯିବ ତାପରେ ହିଁ ଜଣାପଡ଼ିବ ବାସ୍ତବିକ ସ୍ଥିତି କ'ଣ, କେଉଁ ଅଞ୍ଚଳରେ କେତେ ହିଁ ସଂକ୍ରମିତ ହେଉଛନ୍ତି। ବଡ଼ କଥା ହେଉଛି ଯେହେତୁ ଅଗଷ୍ଟ ମାସ ରହିଛି ଏବଂ ମୃତ୍ୟୁ ସଂଖ୍ୟା ଯଦି କହିବା ଦିନକୁ ଦିନ ମଧ୍ୟ ବୃଦ୍ଧି ପାଉଛି, ଆଜି 12 ଜଣଙ୍କର ମୃତ୍ୟୁ ଘଟିଛି, ତେବେ ସରକାରଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଅଗଷ୍ଟ ମାସ କିଭଳି ଭାବରେ ସରକାର ନିୟନ୍ତ୍ରଣ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ସରିଛି ଅର୍ଗସ୍ର ବିଗ୍ ବ୍ରେକିଂକୁ ଏଠି ରଖିବା, ନମସ୍କାର।